ବାହୁଡ଼ିଲେ ନୀଳାଦ୍ରିନାଥ। ରତ୍ନ ସିଂହାସନକୁ ବିରାଜିଛନ୍ତି ମହାବାହୁ। ଗତକାଲି ମହାପ୍ରଭୁଙ୍କ ସରଳ ନୀତିକାନ୍ତି ସରିଥିଲେ ମଧ୍ୟ ପହୁଡ଼ ପଡ଼ିନି। ବିଳମ୍ବିତ ରାତି ଯାଏ ଚାଲିଥିଲା ମହାପ୍ରଭୁଙ୍କ ନୀତିକାନ୍ତି। ଆଜି ସକାଳ 9:30ରୁ ମଙ୍ଗଳ ଆଳତୀ ହୋଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ସକାଳ ଧୂପ ପରେ ବାହାରିଥିଲା ମହାପ୍ରସାଦ। ଦୀର୍ଘ ଦିନ ପରେ ନୀଳାଚଳ ଅଭଡ଼ା ପାଇ ଭକ୍ତମାନେ କୃତାର୍ଥ ହୋଇଛନ୍ତି। ଯେହେତୁ ମହାପ୍ରଭୁ ରତ୍ନବେଦୀକୁ ଫେରିବା ପରେ ତାଙ୍କ ପାଖରେ ପ୍ରଥମ କରି ଅନ୍ୟ ପ୍ରସାଦ ଲାଗି ହୋଇଛି, ସେଥିପାଇଁ ରୋଷଘର ଏବେ ଚଳଚଞ୍ଚଳ ହୋଇ ଉଠିଛି। ଆଜି ମହାଲକ୍ଷ୍ମୀଙ୍କ ହାତର ପରସା ଖାଇବେ ମହାବାହୁ। ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ପ୍ରସାଦକୁ ନୀଳାଞ୍ଚଳ ଅଭଡ଼ା ବୋଲି କୁହାଯାଏ। ନାଇଁ ନାଇଁ ଶୁଣନ୍ତୁ, ମହାପ୍ରଭୁଙ୍କର ସମସ୍ତ ନୀତିକାଲି ବହୁତ ସଂସ୍କାରିଆ ହୋଇଥିଲା ଏବଂ 4 ଭିତରେ ମହାପ୍ରଭୁ ପହଣ୍ଡି ଆରମ୍ଭ ହୋଇଯାଇଥିଲା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ନୀତି ଥିଲା, ତେଣୁକରି ସେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ଗଲାବେଳକୁ ରାତ୍ର 10:30 ହୋଇଥିଲା। ଆଜି ହିଁ ଗୋଟିଏ ବର୍ଷ ମାସ ପରେ ହିଁ ଆଜି ପବିତ୍ର ପୂର୍ଣ୍ଣିମାର ତିଥିରେ ଆଜି ମହାପ୍ରଭୁ ନୀଳାଦ୍ରି କନ୍ଦରରେ ସେଇ ପବିତ୍ର ମହାକୈ ପ୍ରସାଦକୁ ସେବନ କରିବେ। ମା ଭଗବତୀ କଲ୍ୟାଣମୟୀ ବିମଳାଙ୍କୁ ସମର୍ପଣ ହେବ, ମହାପ୍ରସାଦ କୈବଲ୍ୟତ୍ୱରେ ପ୍ରାପ୍ତ ହେବ ଏବଂ ସମସ୍ତ ଜନ ଋଷି ମୁନି ଦେବତା ଅନେଇ ରହିଛନ୍ତି ସେଇ ନୀଳାଦ୍ରି କନ୍ଦରା ପ୍ରଭୁଙ୍କର ସେଇ ମହାପ୍ରସାଦର ନିର୍ମାଲ୍ୟ କଣିକାଟାଇ କେତେବେଳେ ମହାପ୍ରଭୁ ଖାଇଲେ ସମସ୍ତ ଦେବାଦେବୀ ଖାଇ ସଂସାର ସନ୍ତୁଷ୍ଟି ଲାଭ କରିବ। ବହୁତ ବର୍ଷ ବର୍ଷ ଧରିକି ଅପେକ୍ଷା କରାଯାଏ, ଯେଉଁ 2 ବର୍ଷ ଲକଡାଉନ ଭିତରେ ଆମେ ସେକେଣ୍ଡ ଥର ପାଇଲୁ, ପ୍ରଥମ ଥର ପାଇନଥିଲୁ। ଆଜି ଏତେ ଖୁସି ଯେ ପ୍ରଭୁଙ୍କ ଜଗନ୍ନାଥଙ୍କର ଏତେ ଆଶୀର୍ବାଦ ଆମ ଉପରେ ଅଛି, ଆମେ ପୁରା ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଥରୁ ସାରଥି, ଘୋଡ଼ା, ପାର୍ଶ୍ୱ ଦେବାଦେବୀ, ଦୌଡ଼ି ଇତ୍ୟାଦି ଖୋଲା ହେବା ପ୍ରକ୍ରିୟା। ଭୋଇ ସେବାୟତମାନଙ୍କ ସହଯୋଗରେ ରଥରେ ଲାଗିଥିବା ସାମଗ୍ରୀକୁ ଖୋଲା ଯାଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ପରେ 3 ରଥର ଭଙ୍ଗା କାମ ଆରମ୍ଭ ହେବ। ଅନ୍ୟପଟେ କରୋନା ମହାମାରୀ ପାଇଁ ଅନେକ ମାସ ହେବ ଶ୍ରୀମନ୍ଦିର ବନ୍ଦ ଯୋଗୁଁ ସାଧାରଣ ଦର୍ଶନ ବାଧାପ୍ରାପ୍ତ ହୋଇଥିବା ବେଳେ ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରାଚୀର ସୃଷ୍ଟି ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ ଉପରେ ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କାଲି ନୀଳାଦ୍ରି ବିଜେ ସରିଲା ପରେ ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିସାରିଲା ପରେ ଆଜି ଆମର 3 ରଥର ଭୋଇ ସେବକ ମିଶି ଯଥା ଜିନିଷ ଯେତେକ ନେତ୍ର ଉତ୍ସବ ପୂର୍ବରୁ ଲାଗିଥିଲା ରଥରେ ସେଗୁଡ଼ାକ ଆମେ ସବୁ ଆଜି ଖୋଲାଖୋଲି କରୁଛୁ। ମୁଖ୍ୟ ପ୍ରଶାସକ ସିଏ ଯେତେବେଳେ ନିର୍ଦ୍ଦେଶ ଦେବେ ଯେ ନାଇଁ ରଥ ଭାଙ୍ଗ କି ରଥ ଖୋଲା ହେବ, ସେହି ହିସାବରେ ଆମେ ଚିଠି କଲେ ଆମକୁ ଆମେ ଆସି କାର୍ଯ୍ୟ କରିବୁ। ମାନ୍ୟତମ ନ୍ୟାୟାଳୟ ସମିତି କି ବୈଠକ पूरी के माननीय शंकराचार्य की उपस्थिति में होनी चाहिए, लेकिन अब तक 2 वर्ष व्यतीत हो गए, समिति ने कभी भी हमारे पास आकर बैठक करने का विचार नहीं बनाया, किसी ने इस संबंध में हमसे मार्गदर्शन नहीं लिया। हमें कोई कष्ट नहीं है, लेकिन मान्यतम न्यायालय के निर्णय की अवज्ञा देश के हित में नहीं है। ଲକ୍ଷ୍ମୀ ସାନ୍ତାଣୀଙ୍କ ହାତରନ୍ଧା ଖାଇ ମହାପ୍ରଭୁ ସନ୍ତୁଷ୍ଟ ହୋଇଥିବା ବେଳେ ନୀଳାଞ୍ଚଳ ଅଭଡ଼ା ପାଇ ଭକ୍ତମାନେ ଆତ୍ମତୃପ୍ତି ଲାଭ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।